ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ତ ଆପଣମାନେ ବେଶ ଭଲ ଭାବରେ ଦେଖୁଥିଲେ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ସରିବା ପରେ ଏବଂ ରାଧିକା ସ୍ୱାତିକ ସିରିଏଲଟି ଛାଡ଼ିବା ପରେ ଆପଣମାନଙ୍କୁ କେଉଁ ସିରିଏଲଟି ଭଲ ଲାଗୁଛି କି ଲାଗୁନି, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ରାଧିକା ଆସିଲେ ଭଲ ଲାଗିବ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ରାଧିକା ଏବଂ ସ୍ୱାତି ଗୋଟିଏ ସିରିଏଲରେ ଅଭିନୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖିଥିଲୁ ଯେ ନୂଆ ଫିଲ୍ମ ଅଭିନୟ କରୁଛନ୍ତି ରାଧିକା ଏବଂ ସ୍ୱାତି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ନାଁ ହେଉଛି ଭୂତୁଣୀ ଅପା। ତ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ସେହି ଫିଲ୍ମଟି ଭଲ ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ବାପା ଆୟୁଷରୁ ଅଛନ୍ତି, ଏହି ଫିଲ୍ମଟି ଭଲ ଲାଗିଲା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆମର ଆଶା ଅଛି ଯେ ଆପଣମାନେ ଏହି ଭୂତୁଣୀ ଅପା ଫିଲ୍ମଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ରାଧିକା ଆକ୍ଟିଂ କରିବେ, 100ରୁ 100% ଗ୍ୟାରେଣ୍ଟି ମୁଁ ଦେଉଛି। ମୁଁ ସିଓର ଏଥିପାଇଁ ଯେ ମୁଁ ଆଜି ମାନସ ଭାଇଙ୍କ ସହ କଥା ହେଉଥିଲି। ତ ଫ୍ରେଣ୍ଡ, ମାନସ ଭାଇଙ୍କୁ ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ମାନସ ଭାଇ ହେଉଛନ୍ତି ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମର ଡିରେକ୍ଟର। ସେ ମୋତେ କଲ୍ ମାଧ୍ୟମରେ ଜଣାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ସ୍ୱାତିଙ୍କ ଆକ୍ଟିଂ କେମିତି ଲାଗୁଛି ରାଧିକାଙ୍କ ଅନୁପସ୍ଥିତିରେ? ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିଙ୍କର ନୂଆ ବୋହୂ ସିରିଏଲରେ କେମିତି ଅଭିନୟ କରୁଥିଲେ ସେ ଦୁଇ ଜଣ, ଆମକୁ କମେଣ୍ଟ ମାଧ୍ୟମରେ ତାଙ୍କ ବିଷୟରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।